ଧୂଆଁବାଣ ସାଜିଛି କେନ୍ଦ୍ରର ଦୁର୍ନୀତିମୁକ୍ତ ସ୍ଲୋଗାନ। ଜାତୀୟ ରାଜପଥ ନିର୍ମାଣ ଓ ସମ୍ପ୍ରସାରଣ ନାଁରେ ହରିଲୁଟ। ବର୍ଷ ବର୍ଷ ଧରି ଅଧାପନ୍ତରିଆ ପଡ଼ି ରହୁଛି କାମ, ବାଜିରେ ଲାଗୁଛି ଲୋକଙ୍କ ଜୀବନ। ରସୁଲପୁର ପୋଲ ଦବିବା ପରେ ଭଦ୍ରକ ଆରଡି ନିକଟରେ ଜାତୀୟ ରାଜପଥରେ ସୃଷ୍ଟି ହୋଇଛି 20 ଫୁଟର ବଡ଼ ଗାତ। ରାଜ୍ୟରେ ଜାତୀୟ ରାଜପଥକୁ ନେଇ କେନ୍ଦ୍ରୀୟ ଅବହେଳାର ଏମିତି ଗଣ୍ଡା ଗଣ୍ଡା ଉଦାହରଣ। ଏନେଇ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି ବିରୋଧୀ ଦଳ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି। ବ୍ରିଜ୍ ଦବିବା ଘଟଣା କେନ୍ଦ୍ର ସରକାରଙ୍କ ବ୍ୟାପକ ଦୁର୍ନୀତିର ଏକ ନମୁନା। କିଛି ଦିନ ତଳେ ସେ ନିଜେ ଏକ ବୈଠକରେ ଜାତୀୟ ରାଜପଥ କାମ ନିମ୍ନମାନର ହେଉଥିବା କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ଏ ଦିଗରେ କେନ୍ଦ୍ର ସରକାର ଧ୍ୟାନ ଦେଇନାହାନ୍ତି। ଟୋଲ୍ଗେଟ୍ କରି ଲୋକଙ୍କଠାରୁ ଅର୍ଥ ଆଦାୟ କରାଯାଉଛି, କିନ୍ତୁ ଜାତୀୟ ରାଜପଥ ମରାମତି କରାଯାଉନାହିଁ। ଚଣ୍ଡିଖୋଲରୁ ଡୁବୁରୀ ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ବ୍ରାହ୍ମଣୀ ବ୍ରିଜ୍ ମଧ୍ୟ ବିପଦସଂକୁଳ ଅବସ୍ଥାରେ ରହିଛି ବୋଲି କଂଗ୍ରେସ ନେତା ଶରତ ରାଉତ କହିଛନ୍ତି। ଏଭଳି ସ୍ପର୍ଶକାତର ଘଟଣାରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟୀକରଣ ଦେବାକୁ କଂଗ୍ରେସର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଦାବି କରିଛନ୍ତି। କିଛି ଦିନ ତଳେ ବଲାଙ୍ଗୀରରେ ବାଇପାସ୍ ଯେତେବେଳେ ଉଦ୍ଘାଟନ ହୋଇଥିଲା, ମୁଁ ସେ ଜାଗାରେ ସ୍ପଷ୍ଟ ଭାବରେ କହିଥିଲି, ନୀତିନ ଗଡ଼କରୀ ସେଇଟା ଭର୍ଚୁଆଲରେ ଇନାଗୁରେ ଫାଉଣ୍ଡେସନ୍ ଦେଉଥିଲେ, ଯେ ତୁମର ଯେଉଁ ରାସ୍ତା ତିଆରି ହେଉଛି, ମାଟି କାମ ଯେଉଁଟା ହେଉଛି, ସେଟା କାଦୁଅ ମାଟି ଆଣିକରି ସେଠି ପକା ହେଉଛି। ତା'ର ତ କିଛି ଉତ୍ତର ନଥିଲା କାହାରି, ସେ ମନ୍ତ୍ରୀମାନେ ଥିଲେ, ଏମ୍ପି ଥିଲେ, ସବୁ ଥିଲେ ତାଙ୍କର, ତା'ମାନେ କେଉଁ ନିମ୍ନମାନର କାମ କରୁଛନ୍ତି? ସେଇଠି ବି କ'ଣ ଦୁର୍ନୀତି କମ୍ ଅଛି କି? ଦୁର୍ନୀତି ଭରପୁର ହୋଇକି ରହିଛି। ଜାତୀୟ ରାଜପଥ ଶହ ଶହ ଗାଡ଼ି ମଟର ସବୁଦିନେ ଯିବା ଆସିବା, ସେଇଠି ଯଦି ବ୍ରିଜ୍ ଦବି ଯାଉଛି ତାହେଲେ NH ଇଞ୍ଜିନିୟରମାନେ କ'ଣ କରୁଛନ୍ତି? ଏପଟେ ଆପଣ ଦେଖିବେ ବ୍ରାହ୍ମଣୀ ବ୍ରିଜ୍ ଉପରେ ଏତେ ଭାରି ଯାନ ଯାଉଛି ସେ ବ୍ରିଜ୍ ଉପରେ, ଯେଉଁମାନେ ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିଛନ୍ତି କଳିଙ୍ଗନଗରରେ, କିନ୍ତୁ ସେ ବ୍ରିଜ୍ର ରକ୍ଷଣାବେକ୍ଷଣ ବି କରୁନାହାନ୍ତି। ସେ ରାସ୍ତା ଚଣ୍ଡିଖୋଲଠାରୁ ଡୁବୁରୀ ରାସ୍ତା, ଇଏ ଗୋଟେ ମରଣ ଯନ୍ତ୍ରରେ ପରିଣତ ହୋଇଛି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ନ୍ୟାସନାଲ୍ ହାଇୱେର ଏ ଉଦାସୀନତା। NHAI ସ୍ପଷ୍ଟୀକରଣ ରଖିବା ଦରକାର, ତାଙ୍କର ମନ୍ତ୍ରୀ ନିଜେ ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର ଯେ କାହିଁକି ଏତେ ଇନଏଫିସିଏନ୍ସି କାମ ହେଉଛି ଏବଂ ନିମ୍ନମାନର କାମ କାହିଁ କେମିତି ହେଲା, ଏବଂ ଯେଉଁମାନେ ତା ଦେହରେ ଇନଭଲ୍ଭ ଅଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବା କଥା, ନହେଲେ କେମିତି ହେବ? ନା ଲୋକମାନେ ଭୟ କେମିତି ପାଇବେ ଯେ ନାଇଁ ପୁଣି ନେକ୍ସଟ ଯେତେବେଳେ ପୋଲ ହେବ NHAI ର ପୁରା ନଷ୍ଟ ଭ୍ରଷ୍ଟ ହୋଇଯିବ। ଜାତୀୟ ରାଜପଥ ନିମ୍ନମାନର କାର୍ଯ୍ୟ ଆପଣ ଯାଜପୁର ଦେଖୁଥିଲେ, ଯାଜପୁରରେ ହେଇଛି, କୋରାପୁଟରେ ହେଉଛି, ପଟାଙ୍ଗୀରେ ହେଉଛି, ଯେଉଁଠି କେନ୍ଦ୍ର ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେଉଁଠି କେନ୍ଦ୍ରୀୟ ଯୋଜନା ଆସୁଛି, ସେଇଟା ଦୁର୍ନୀତି ହେଉଛି ଏ ସରକାରରେ। ଜାତୀୟ ରାଜପଥ ନିର୍ମାଣରେ ବ୍ୟାପକ ଲୁଟ୍ର ଏହା ଏକ ଉଦାହରଣ ବୋଲି ପୂର୍ବତନ PCC ସଭାପତି ଜୟଦେବ ଜେନା କହିଛନ୍ତି। କେନ୍ଦ୍ର ସରକାରଙ୍କ ସ୍ଲୋଗାନ ଖାଇବିନି କି ଖାଇବାକୁ ଦେବିନି ସ୍ଲୋଗାନ କେବଳ ଯେ ଏକ ରାଜନୈତିକ ଧୂଆଁବାଣ ତାହା ପ୍ରମାଣିତ ହୋଇଥିବା ଅଭିଯୋଗ କରିଛନ୍ତି ବହୁ ବରିଷ୍ଠ ରାଜନେତା। NHAIର ଅବହେଳାକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ସମାଲୋଚନା କରିଛି। BJP ସରକାର ଆସିଲା ପରଠୁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ସେମାନେ ଅତି ନିମ୍ନମାନର, ଏବଂ ଯେଉଁ କାର୍ଯ୍ୟକ୍ରମ ହେଉଛି ତାର ମଧ୍ୟ ପ୍ରପର୍ ତଦାରଖ ହେଉନାହିଁ। କେବଳ ଭାସ୍ପୋର୍ଟ ମାରୁଛନ୍ତି ଆପଣଙ୍କ ସଡ଼କ ମନ୍ତ୍ରୀ ଗଡ଼କରୀଜୀ, ଯେ ମୁଁ ଏତେ କାମ ସବୁ ଏତେ ଫାଷ୍ଟ ହେଉଛି ବୋଲି, କିନ୍ତୁ କାମର କ୍ୱାଲିଟି ଏବଂ ଇଏ ଏତେ ନିମ୍ନମାନର ହେଉଛି। ମନ୍ତ୍ରୀ ଯେ ନୀତିନ ଗଡ଼କରୀ ଅଛନ୍ତି, ସେ ତ କହୁଛନ୍ତି ପ୍ରତ୍ୟେକ ଦିନ ଏତିକି କିଲୋମିଟର ରାସ୍ତା ତିଆରି ହେବ, ଏତିକି ବ୍ରିଜ୍ ତିଆରି ହେବ, ଏଇ ଏଇ କାର୍ଯ୍ୟ ହେବ। ତେଣୁ ସେ ଯେଉଁ ଇନିସିଏଟିଭ ନେଇଛନ୍ତି ତା ସମ୍ପୂର୍ଣ୍ଣ ଭାବରେ ଭୁଲ। ତାର ଉଦାହରଣ ହେଉଛି ରସୁଲପୁର ବ୍ରିଜ୍ଟା। ତେଣୁ ତା ଉପରେ ଗୋଟେ କଡ଼ା ପଦକ୍ଷେପ ନେବା କଥା ନୀତିନ ଗଡ଼କରୀ, ଏବଂ ଗୋଟେ ତଦନ୍ତ ହେବା କଥା କିଭଳି ଭାବରେ ସେ କଣ୍ଟ୍ରାକ୍ଟର ହୁଅନ୍ତୁ, ସେ ଇଞ୍ଜିନିୟର ହୁଅନ୍ତୁ, ଯେଉଁମାନେ ଦାୟିତ୍ୱ ନେଇଛନ୍ତି NHAIର, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା। ହଜାର ହଜାର ଲୋକ କାର୍ରେ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ମୋଟରସାଇକେଲରେ ଯାଉଛନ୍ତି, ତାଙ୍କ ପରିବାର ଆଜି କ'ଣ ହେଇଥାନ୍ତା? ଏଇଟାକୁ ଏତେ ଛୋଟ ଆକାରରେ ନେଉଛୁ। ଆଗକୁ ଯଦି ଏ ବିଷୟରେ କେନ୍ଦ୍ର ସରକାର ନ ନିଅନ୍ତି ଦାୟିତ୍ୱ, ତାହେଲେ ସାରା ଓଡ଼ିଶା କ'ଣ ସାରା ଭାରତରେ ଗାଡ଼ି ଚଳାଚଳ ବନ୍ଦ ହେଇଯିବ? ଆମେ ଖାଲି ଏକା ନୁହେଁ, ବସ୍ ଟ୍ରକ୍ ସବୁ ବନ୍ଦ ହେଇଯିବ। କିଏ କାହିଁ ଜୀବନକୁ ବିପନ୍ନ କରି NHAI ଚଲେଇବ ପୋଲ ଉପରେ? ଏବଂ କେନ୍ଦ୍ର ରାଜ୍ୟ ଭିତରେ ବସିକି ସବୁ ଯାକ ପୋଲକୁ ଚେକଅପ୍ କରନ୍ତୁ। ନିୟମିତ ଭାବେ ପୋଲଗୁଡ଼ିକର ଯାଞ୍ଚ ହେଉନାହିଁ କି ରାଜ୍ୟ ଦେଇ ଯାଉଥିବା ଜାତୀୟ ରାଜପଥଗୁଡ଼ିକର ମରାମତି ପ୍ରତି ଆଦୌ ଗୁରୁତ୍ୱ ଦିଆଯାଉନି, ଯେଉଁଥିପାଇଁ ରାଜ୍ୟରେ ନିର୍ମିତ ଅଧିକାଂଶ ଜାତୀୟ ରାଜପଥ ମରଣ ଯନ୍ତାରେ ପରିଣତ ହୋଇଛି। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।